ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଆଜି ଆମେ ବାଲେଶ୍ୱର ଜିଲ୍ଲାକୁ ଯିବା। ଆଉ ବାଲେଶ୍ୱର ଜିଲ୍ଲାରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି ସେଇ ଗଭର୍ଣ୍ଣମେଣ୍ଟ କଲେଜର କଟ୍ ଅଫ୍ ଲିଷ୍ଟ କ'ଣ ଯିବ +2 ଆଡ଼ମିସନ୍ 2025 ପାଇଁକି ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଇବ। ଠିକ୍ ଅଛି ପିଲାମାନେ, ଆସ ଯିବା। ବାଲେଶ୍ୱର ଜିଲ୍ଲାର ଯେଉଁ ସବୁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି ସେଇ ଗଭର୍ଣ୍ଣମେଣ୍ଟ କଲେଜ ଭିତରୁ ସବୁଠାରୁ ବେଷ୍ଟ କଲେଜ ଯେଉଁଟା ସେଇ କଲେଜକୁ ଆଗ ଯିବା, ଯେଉଁଟାକି ଆମର ରହୁଛି FM କଲେଜ, ଫକୀର ମୋହନ କଲେଜ। ସେଇ କଲେଜକୁ ପ୍ରଥମେ ଯିବା। ଆଉ ସେଇ କଲେଜର ଡାଟା ଆନାଲିସିସ୍ କରିବା, ବିଗତ ବର୍ଷ କେତେ କଟ୍ ଅଫ୍ ଯାଇଥିଲା ଆଉ ଏଇ ବର୍ଷ କେତେ କଟ୍ ଅଫ୍ ଯିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ଆସ ଯିବା। ପିଲାମାନେ ଦେଖ, କଲେଜର ନାଁ ରହିଛି କ'ଣ ନା ଫକୀର ମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର। ପିଲାମାନେ ଦେଖ, ଆର୍ଟ୍ସରେ ସେଥିରେ ବିଗତ ବର୍ଷ ଯେଉଁଟାକି 2024-2025 ଶିକ୍ଷାବର୍ଷ ପାଇଁ କେତେ କଟ୍ ଅଫ୍ ଯାଇଥିଲା ନା 71.50। ପିଲେ ଫାର୍ଷ୍ଟ କଲମ୍ଟି ହେଉଛି ଜେନେରାଲ ପିଲାମାନଙ୍କ ପାଇଁ, ସେକେଣ୍ଡଟି ହେଉଛି SC ପିଲାମାନଙ୍କ ପାଇଁ, ଥାର୍ଡ଼ଟି ହେଉଛି ST ପିଲାମାନଙ୍କ ପାଇଁ କଟ୍ ଅଫ୍ ଲିଷ୍ଟ। ଦେଖିଦିଅ ନିଜେ। ଆର୍ଟ୍ସ ପାଇଁ ବିଗତ ବର୍ଷ ସେଠି କଟ୍ ଅଫ୍ ଯାଇଥିଲା 71.5। ସେହିଭଳି SC ପିଲାମାନଙ୍କ ପାଇଁ ଆର୍ଟ୍ସରେ କଟ୍ ଅଫ୍ ଯାଇଥିଲା 60% ଏବଂ ST ପିଲାମାନଙ୍କ ଯାଇ କଟ୍ ଅଫ୍ ଯାଇଥିଲା 64%। ଦେଖୁଛ ପିଲେ, ଏଠି ST ପିଲାମାନଙ୍କର ନିହାତି ଭାବରେ କଟ୍ ଅଫ୍ ଟିକେ ହାଇ ଯାଉଛି। ଦେଖିଲେ ପିଲାମାନେ, ତାପରେ ପିଲା ଦେଖ, ସାଇନ୍ସରେ ବିଗତ ବର୍ଷ କଟ୍ ଅଫ୍ ଯାଇଥିଲା 84%। ସେହିଭଳି SC ପିଲାମାନଙ୍କ ପାଇଁ 64, ST ପିଲାମାନଙ୍କ ପାଇଁ 74%। କମର୍ସରେ ପିଲେ ଦେଖ, କମର୍ସରେ ପିଲେ ଟିକେ କଟ୍ ଅଫ୍ କମ୍ ଯାଏ FMରେ, ଯେଉଁଟାକି 46% ଯାଇଥିଲା ବିଗତ ବର୍ଷ ଜେନେରାଲ ପିଲାମାନଙ୍କ ପାଇଁ। ଆଉ SC ST ପିଲାମାନଙ୍କ ପାଇଁ ଜଷ୍ଟ ପାସ୍ ମାର୍କ ରଖିଲେ ମଧ୍ୟ କମର୍ସରେ ସେଠି ଆଡ଼ମିସନ୍ ମିଳିଯାଏ। ପିଲାମାନେ ଦେଖ, ଏଇ ଯେଉଁ କଟ୍ ଅଫ୍ ଦେଖୁଛ, ଏଇ ବିଗତ ବର୍ଷ କଟ୍ ଅଫ୍ରୁ ତୁମେ ଗୋଟେ ଆଇଡ଼ିଆ ଲଗାଇଦେବ ଯେ +3 or -3, +3% ବଢ଼ିବାର ଚାନ୍ସେସ୍ ଅଛି କିମ୍ବା -3% କମିବାର ଅଛି। ତେଣୁ କରିକି ଯେଉଁମାନେ ଜେନେରାଲ ପିଲାମାନେ ସାଇନ୍ସ ପଢ଼ିବା ପାଇଁ ଚାହୁଁଛ ସେଠି ତୁମର ବି ଯଦି 80% ଅଛି ତୁମେ ନିହାତି ଭାବରେ, ଆଉ ଯଦି କଲେଜଟି ତୁମର ପସନ୍ଦ, ତୁମ ଘରଠାରୁ ପାଖରେ ଅଛି ତ ଯିବା ଆସିବାର ସୁବିଧା ଅଛି କି ହଷ୍ଟେଲ ରହିକି ମଧ୍ୟ ପିଲାମାନେ ସେଠି ପଢ଼ିପାରିବେ, ସେମାନଙ୍କ ପାଇଁ କହୁଛି। ଯେଉଁମାନଙ୍କର 80% ଅଛି ସେ ମଧ୍ୟ ଫାର୍ଷ୍ଟ ସିଲେକ୍ସନରେ ରଖି ଫର୍ମ ଫିଲ୍ଅପ୍ କରିପାରିବେ ଜେନେରାଲ କାଟାଗୋରିର ପିଲାମାନେ। ସେଭଳି SC ST ପିଲାମାନଙ୍କ ପାଇଁ 60% ଏଭବ୍ ଯଦି ତୁମ ମାର୍କ ରହୁଛି ତୁମେ କ'ଣ ପାରିବ, ଫାର୍ଷ୍ଟ ଅପସନ୍ ରଖି ଫର୍ମ ଫିଲ୍ଅପ୍ କରିପାରିବ। ବୁଝିପାରିଲ? ଫକୀର ମୋହନ କଲେଜ ହାୟର ସେକେଣ୍ଡାରୀ ସ୍କୁଲ ସରିଲା। ବର୍ତ୍ତମାନ ଯିବା ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜକୁ। ବର୍ତ୍ତମାନ ପିଲାମାନେ ଆମେ ଯିବା ଯେଉଁଟାକି ରହିଛି ନୀଳଗିରି ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ନୀଳଗିରି। ପିଲାମାନେ ଦେଖ, ଆର୍ଟ୍ସ ସେଠି ବିଗତ ବର୍ଷ କଟ୍ ଅଫ୍ ଯାଇଥିଲା 50.67 ଜେନେରାଲ ପିଲାମାନଙ୍କ ପାଇଁ, SC ପିଲାମାନଙ୍କ ପାଇଁ 44.50, ST ପିଲାମାନଙ୍କ ପାଇଁ 33%, ମାନେ ଜଷ୍ଟ ପାସ୍ ମାର୍କ। ବୁଝିପାରୁଛ? ନିହାତି ଭାବରେ ଭଲ କଲେଜଟିଏ ନୀଳଗିରି ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ ନିହାତି ଭାବରେ କଟ୍ ଅଫ୍ ଦେଖ, ସେଇ ହିସାବରେ ଫର୍ମ ଫିଲ୍ଅପ୍ ତୁମେ କର। ଆଉ ପିଲେ ଯିଏ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ଇଣ୍ଟରେଷ୍ଟେଡ଼ ଅଛ, ବା ସେଇ କଲେଜର କଟ୍ ଅଫ୍ ଠାରୁ ତୁମର 2-3% ଏପଟ ସେପଟ ମାର୍କ ଅଛି, ଅଧିକା ଅଛି କିମ୍ବା କମ୍ ଅଛି, ତାକୁ ତୁମେ କ'ଣ କରିବ, ଫାର୍ଷ୍ଟ ଚଏସ୍ରେ ରଖି କ'ଣ କରିବ, ଫର୍ମ ଫିଲ୍ଅପ୍ କରିବ। ବୁଝି ହେଉଛି? ତାପରେ ପିଲା ଦେଖ, ସାଇନ୍ସରେ ପିଲା ଦେଖିଦିଅ ନୀଳଗିରିରେ କେତେ ଯାଇଛି କଟ୍ ଅଫ୍, 60%। SC ପିଲାମାନଙ୍କ ପାଇଁ 50%, ST ପିଲାମାନଙ୍କ ପାଇଁ ମଧ୍ୟ 50%। ଦେଖିଲେ ପିଲାମାନେ, ବର୍ତ୍ତମାନ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜକୁ ଯିବା। ପିଲାମାନେ ବର୍ତ୍ତମାନ ଆଉ ଗୋଟେ କଲେଜକୁ ଯିବା ଯେଉଁଟା ରହିଛି ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ, ଗୋପାଳପୁର ବାଲେଶ୍ୱର। ତ ଦେଖ, ସେଠି ବିଗତ ବର୍ଷ ଆର୍ଟ୍ସରେ କଟ୍ ଅଫ୍ ଯାଇଥିଲା 46% ଜେନେରାଲ ପିଲାମାନଙ୍କ ପାଇଁ, SC ପିଲାମାନଙ୍କ ପାଇଁ 45, ST ପିଲାମାନଙ୍କ ପାଇଁ 35.50। ବୁଝିପାରୁଛ? ଏଇ ଯେଉଁ କଟ୍ ଅଫ୍ ରହୁଛି, ଏଇ କଟ୍ ଅଫ୍ରେ ତୁମର ଧର 2%-3% କମ୍ ରହିଛି କି ତୁମର ତା କଟ୍ ଅଫ୍ଠୁ ଅଧିକା ଅଛି, ଆଉ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛ, ତୁମେ ନିହାତି ଭାବରେ କ'ଣ କରିବ, ଫାର୍ଷ୍ଟ ଅପସନ୍ରେ ରଖିକି ଫର୍ମ ଫିଲ୍ଅପ୍ କରିବ। ବୁଝିପାରୁଛ? ସାଇନ୍ସରେ ପିଲେ ଦେଖ, ଗୋପାଳପୁର କଲେଜରେ କେତେ ଯାଇଥିଲା ନା ସାଇନ୍ସ ଯାଇଥିଲା 67.67%, SC ପିଲାମାନଙ୍କ ପାଇଁ 50%। ପିଲା ଏଇଟା ପ୍ରଥମଟା ହେଉଛି ଜେନେରାଲ, ସେକେଣ୍ଡଟା ହେଉଛି SC, ଥାର୍ଡ଼ଟା ହେଉଛି ST। ବୁଝିପାରିଲ? ST ପାଇଁ ଯାଇଥିଲା କେତେ, 58.67%। ତାପରେ ପିଲା ଦେଖ, କମର୍ସରେ କେତେ ଯାଇଥିଲା ନା କମର୍ସରେ 34.83। ଏ ଦୁଇଟା ଯାକ ଜଷ୍ଟ ପାସ୍ ହେଇଥିଲେ ତୁମର ହେଇଯିବ SC ST ପିଲାମାନଙ୍କ ପାଇଁ। ବୁଝିପାରିଲ ପିଲେ?
ଦେଖିଲ କେତେ କେତେ କଟ୍ ଅଫ୍ ସବୁ ଯାଉଛି। ବାଲେଶ୍ୱରରେ ତ ବହୁତ ଗୁଡ଼ିଏ କଲେଜ ରହିଛି, ଯେମିତିକି ଏଇଟା ଗୋଟେ ରହିଛି କ'ଣ ଗୋପପ୍ରାଣ ହାୟର ସେକେଣ୍ଡାରୀ ସ୍କୁଲ, କ'ଣ କ୍ଷୀରକୋଣା। ସେଠି ଦେଖ ପିଲେ ଆର୍ଟ୍ସରେ କଟ୍ ଅଫ୍ କେତେ ଯାଇଛି 43.67, ସାଇନ୍ସରେ କଟ୍ ଅଫ୍ କେତେ ଯାଇଛି 67.83 ଜେନେରାଲ ପିଲାମାନଙ୍କ ପାଇଁ। ସେଭଳି ST ST ପିଲାମାନଙ୍କ ପାଇଁ ଜଷ୍ଟ ପାସ୍ ମାର୍କ ରଖିଲେ ହେଇଯାଉଛି। ଏଠି ଖାଲି STରେ ଟିକେ କଟ୍ ଅଫ୍ ଅଧିକା ଯାଇଛି। ବୁଝିପାରିଲେ ପିଲାମାନେ? ନେକ୍ସଟ କଲେଜକୁ ଯିବା। ପିଲାମାନେ ଦେଖ ବାଲେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ଶୋଭରାମପୁର ଦେଖ ପିଲେ ଆର୍ଟ୍ସରେ କେତେ କଟ୍ ଅଫ୍ ଯାଇଛି 53% ଜେନେରାଲ ପିଲାମାନଙ୍କ ପାଇଁ, SC ପିଲାମାନଙ୍କ ପାଇଁ 37, ST ପିଲାମାନଙ୍କ ପାଇଁ 46% କଟ୍ ଅଫ୍ ଯାଇଥିଲା ବିଗତ ବର୍ଷ। ତେଣୁକରି ଏଇ ଯେଉଁ କଟ୍ ଅଫ୍ ରହିଛି ତା ଦେହରେ +2 କିମ୍ବା -2 ଆରି ଭିତରେ 2-3% ଏପଟ ସେପଟ ହୋଇପାରିବେ। ଦରକାର ପଡ଼ିଲେ 2-3% କମିପାରେ, ନଚେତ୍ ନାଇଁ 2-3% ବଢ଼ିପାରେ। ହେଲେ 2-3% କମିବା ବଢ଼ିବ କାହିଁ କହୁଛି ନା ତମ ଜିଲ୍ଲାରେ ମାନେ ବାଲେଶ୍ୱର ଜିଲ୍ଲାରେ ପିଲାମାନେ ଏ ବର୍ଷ କେତେ ଭଲ ସ୍କୋର କରିଛନ୍ତି ତା ଉପରେ ନିର୍ଭର କରୁଛି କଟ୍ ଅଫ୍ କେତେ ଯିବ। ମନେକର 60%ର ପିଲା ଆର ବର୍ଷ ଯାଇଥିଲେ 5,000 ପିଲା ତମ ପାସ୍ କରିଥିଲେ, ଯଦି ଏଇ ବର୍ଷ ଏଇଟା 7,000 ଯାଇଥିବ ତାହେଲେ 2,000 ପିଲା 60% ଉପରକୁ ରଖିଲେ, ତେଣୁକରି କଟ୍ ଅଫ୍ କ'ଣ ଯିବ ଟିକେ ହାଇ ଯିବ। କେଉଁ ବର୍ଷ ରେଜଲ୍ଟ କେତେ ଭଲ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି, ଆଉ ସେଇ ପିଲାମାନେ କେଉଁ କେଉଁ କଲେଜରେ ପକାଉଛନ୍ତି ଫାର୍ଷ୍ଟ ଅପସନ୍ରେ ରଖିକି ସେଇଟା ମଧ୍ୟ ଡିପେଣ୍ଡ କରୁଛି କଟ୍ ଅଫ୍ ହାଇ ଆଉ ଲୋ ଯିବାର। ପିଲାମାନେ ଦେଖ ସାଇନ୍ସରେ ବିଗତ ବର୍ଷ କଟ୍ ଅଫ୍ ଯାଇଥିଲା 60.83 ଜେନେରାଲ ପିଲାମାନଙ୍କ ପାଇଁ, ଯେଉଁଟାକି ରହିଛି ଆମର ବାଲେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ଶୋଭରାମପୁର ଯେଉଁଟା ରହିଛି। ସେମିତି SC ପିଲାମାନଙ୍କର 57.80, ST ପିଲାମାନଙ୍କ ପାଇଁ ଯାଇଥିଲା 50.33। ଆଉ କମର୍ସରେ ପିଲେ ଜଷ୍ଟ ପାସ୍ ମାର୍କ ରଖିଲେ ହେଇଯାଇଥିଲା ବିଗତ ବର୍ଷ। ବୁଝିପାରୁଛ ପିଲାମାନେ? ନେକ୍ସଟକୁ ଯିବା। ପିଲାମାନେ ଦେଖ ଆଉ ଗୋଟେ କଲେଜ ଯେଉଁଟା ରହିଛି ରେମୁଣା ହାୟର ସେକେଣ୍ଡାରୀ ସ୍କୁଲ ରେମୁଣା। ସେଠି ବିଗତ ବର୍ଷ ଆର୍ଟ୍ସରେ ଜେନେରାଲ ପିଲାମାନଙ୍କ ପାଇଁ କଟ୍ ଅଫ୍ ଯାଇଥିଲା 57.50, SC ପିଲାମାନଙ୍କ ପାଇଁ 38.83, ST ପିଲାମାନଙ୍କ ପାଇଁ 50%। ସେଭଳି ପିଲା ଦେଖ ସାଇନ୍ସରେ ରେମୁଣା କଲେଜରେ ବିଗତ ବର୍ଷ କଟ୍ ଅଫ୍ ଯାଇଥିଲା 63.17% କଟ୍ ଅଫ୍, SC ପିଲାମାନଙ୍କ ପାଇଁ 50, ST ପିଲାମାନଙ୍କ ପାଇଁ 49% କଟ୍ ଅଫ୍ ଯାଇଥିଲା ବିଗତ ବର୍ଷ। ଆଉ କମର୍ସ ପାଇଁକି ଯାଇଥିଲେ ଜଷ୍ଟ ପାସ୍ ମାର୍କ। ବୁଝିପାରୁଛ ପିଲାମାନେ? ଏଇ ଯେଉଁ କଟ୍ ଅଫ୍ ଯାଇଥିଲା ଏଇଟା ବିଗତ ବର୍ଷର କଟ୍ ଅଫ୍, ଏଇ ଯେଉଁ କଟ୍ ଅଫ୍ରେ 2-3% ହିଁ ଏପଟ ସେପଟ ହେବ, ଆଉ ବିଶେଷ କିଛି ହେବାର ଚାନ୍ସ ନାହିଁ। ବୁଝିପାରୁଛ? ତେଣୁକରି ଭଲ ଭାବରେ କଟ୍ ଅଫ୍କୁ ଦେଖିବ, ଆଉ ତୁମ ମାର୍କ ଅନୁସାରେ କେଉଁ କେଉଁ କଲେଜ ହେଉଛି ସେଇଟାକୁ ଆଗ ଚଏସ୍ କରିବ। ଚଏସ୍ କଲା ପରେ ସେଇ ହିସାବରେ ଫର୍ମ ଫିଲ୍ଅପ୍ କରିବ, ଆଉ ସମସ୍ତ ଡକୁମେଣ୍ଟ ଠିକ୍ ରଖିକି। ବୁଝିପାରୁଛ? କ'ଣ କରନ୍ତି ନା ପିଲାମାନେ ଗୋଟେ ଛୋଟ ଭୁଲ ଉଦାହରଣ ଦେଇଦେଉଛି ଯେଉଁଟାକି ପିଲାମାନେ କରନ୍ତି। ଯେଉଁ ମୋବାଇଲର ନମ୍ବର ଦେଇକି ତୁମେ କ'ଣ କରିଥିବ ଫର୍ମ ଫିଲ୍ଅପ୍ କରିଥିବ, ସେ ନମ୍ବରଟି ସେ ମୋବାଇଲ ନମ୍ବରଟି ଇମ୍ପୋର୍ଟାଣ୍ଟ। କାହିଁକିନା ସେ ମୋବାଇଲରେ ତୁମର କ'ଣ ଆସିବ ନା ଆଗକୁ କେଉଁ କଲେଜରେ ଇଣ୍ଟିମେସନ୍ ଲେଟରଟା ତୁମର ଆସିବ। ଯଦି ସେ ମୋବାଇଲ ନମ୍ବରଟା ତୁମେ ଆକ୍ଟିଭ୍ କରି ରଖିନଥିବ କି ସିମ୍ଟା କୁଆଡ଼େ ଫୋବାଡ଼ି ଦେଇଥିବ କି କ'ଣ କରିଥିବ, ଏମିତି ଯଦି ଅସୁବିଧା ହେବ ତାହେଲେ ତୁମେ ଆଡ଼ମିସନ୍ କରିବାକୁ ଅସୁବିଧା ହେବ, ତୁମେ ଜାଣିପାରିବନି ତୁମ ସିଲେକ୍ସନ୍ ହେଲା କି ନାହିଁ କି କ'ଣ। OTPଟା ଯେଉଁ ମେସେଜଟା ଆସିବ ଇଣ୍ଟିମେସନ୍ ମେସେଜଟା, ତେଣୁକରି ସେ ନମ୍ବରଟାକୁ ସାଇତିକି ରଖିବ ରିଚାର୍ଜ କରିକି ରେଡ଼ି କରିକି। ଆଉ ରହିଲା ଡକୁମେଣ୍ଟ ସବୁ ରେଡ଼ି କରିଦେଇଥିବ। ଖାସ୍ କରିକି ଗୋଟିଏ ଆଉ ଗୋଟେ ମଧ୍ୟ ଉଦାହରଣ ଦେଉଛି। ପିଲାଙ୍କର କ'ଣ ହୁଏ ନା ଆମର ମାର୍କସିଟ୍ରେ ଯେଉଁ ନାଁ ଥିବ ନେମ୍ଟା ଯେଉଁଟା ଥାଏ ପିଲାଙ୍କର ନାଁ, ଆଧାର କାର୍ଡ଼ର ନେମ୍ଟା ପୁରା ପର୍ଟିକୁଲାର ପ୍ରତି ଲେଟର୍ ସେମ୍ ଥିବା ଦରକାର। ବୁଝିପାରୁଛ ନା ନାହିଁ? ପ୍ରତି ଲେଟର୍ ସେମ୍ ଥିବା ଦରକାର, ପୁରା ଦୁଇଟାକ ପୁରା ଆକୁରେଟ୍ ସେମ୍ ଥିବ। ଯଦି ନାହିଁ ତାହେଲେ ତୁମେ ଏବେଠୁ କ'ଣ କର କରେକ୍ସନ୍ କରେଇ ନିଅ ଯେଉଁଠି ତୁମର ଆଧାର କାର୍ଡ଼ କରେକ୍ସନ୍ ହେଉଛି। ବୁଝିହେଲା? ଆଉ ମଧ୍ୟ ଯାହା ସବୁ ଦରକାର ଯେମିତିକି ବ୍ୟାଙ୍କ ପାସବୁକ୍ ଏରା ସବୁ ତୁମେ ସବୁ କରିଥିବ 10th ସେ ବିଷୟରେ କିଛି ଆଲୋଚନା କରୁ ନାହିଁ। ଠିକ୍ ଅଛି ପିଲାମାନେ, ବହୁତ ଗୁଡ଼ିଏ କଲେଜ ତ ଦେଖେଇଲି। ବୁଝିପାରିଲ? ଆଉ ଏଇଠି ଗୋଟେ କଲେଜ ପିଲା ରହିଛି ରୁରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ଷ୍ଟଡିଜ୍। ଏଇଟା ପିଲା ନିହାତି ଭାବରେ କ'ଣ ହେଇଥିବ ପ୍ରାଇଭେଟ୍ କଲେଜ। ଦେଖିପାରିଲ? କମେଣ୍ଟ ସେକ୍ସନ୍ କମେଣ୍ଟ କରିବ ଯଦି ବାଲେଶ୍ୱର ଆଉ କିଛି କଲେଜ ରହିଯାଇଥିବ ଭଲ, ସେତିକି ଗଭର୍ଣ୍ଣମେଣ୍ଟ କଲେଜ ସବୁତିକ ଦେଖାଇ ଦେଇଛି। ଆଉ ଯଦି କିଛି କଲେଜ ରହିଯାଇଥିବ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ଜଣାଇବ, ତାପରେ ମଧ୍ୟ ମୁଁ ଭିଡ଼ିଓ ବନେଇବି। ଠିକ୍ ଅଛି ବୋଲେ ତୁମେ ଜାଣିଲ ସେଇ ହିସାବରେ କ'ଣ କର ଫର୍ମ ଫିଲ୍ଅପ୍ କର। ଆଉ ଯେଉଁମାନେ ଫର୍ମ ଫିଲ୍ଅପ୍ ବି କରିସାରିଛ ସେମାନେ ନିଜେ ଦେଖିଦିଅ ତାଙ୍କର ଚାନ୍ସ କ'ଣ ରହୁଛି କେଉଁ କଲେଜରେ କ'ଣ ଆସିବା ପାଇଁ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ମୋ ସମସ୍ତଙ୍କଠାରୁ ବିଦାୟ।